ଜାତୀୟ ରାଜପଥ କଡ଼ରେ ବେଆଇନ ପାର୍କିଂ ଯୋଗୁଁ ପୁଣି ଚାଲି ଯାଇଛି ଏକ ମୂଲ୍ୟବାନ ଜୀବନ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଛକ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଗଡ଼ଦେଉଳିଆ ପେଟ୍ରୋଲ ପମ୍ପର ମାଲିକାଣୀ କମଳା ତିରିଆଙ୍କ ବୋହୂ ଦୀପ୍ତିରେଖା ସିଂଙ୍କର ମୃତ୍ୟୁ ହୋଇଛି। ଆଉ ପରିବାରର ଅନ୍ୟ ଦୁଇ ସଦସ୍ୟ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କମଳା ତିରିଆ ନିଜ ସାନ ପୁଅ ଅଭିଷେକ ଏବଂ ବହୁ ଦୀପ୍ତିରେଖାଙ୍କ ସହିତ ନିଜ କାର ଯୋଗେ ଭୁବନେଶ୍ୱରରୁ ମେଡିକାଲ ଚେକଅପ୍ ସାରି ବାରିପଦା ଫେରୁଥିଲେ। ତେବେ ରାତି ପ୍ରାୟ 11:30 ସମୟରେ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲର ପଛପଟେ ତାଙ୍କ କାରଟି ଶକ୍ତ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ସ୍ଥିତ ରେମୁଣା ମେଡିକାଲ କଲେଜକୁ ନେଇ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କମଳା ତିରିଆଙ୍କ ଗର୍ଭବତୀ ବୋହୂ ଦୀପ୍ତିରେଖା ସିଂଙ୍କର ମୃତ୍ୟୁ ହୋଇଛି। ଆଉ କାର ଚଳାଉଥିବା ପୁଅ ଅଭିଷେକ ଏବଂ କମଳା ତିରିଆଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ 18 ନମ୍ବର ଜାତୀୟ ରାଜପଥର ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ ବେଆଇନ ଭାବେ ମାଳମାଳ ଟ୍ରକ୍ ଏବଂ ଟ୍ରଲର ପାର୍କିଂ କରାଯାଉଛି। ଏନେଇ ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ଏଥିପ୍ରତି ଆଖି ବୁଜି ଦେଇଛି। ପୂର୍ବରୁ ଏଠାରେ ମଧ୍ୟ ଅନେକ ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇସାରିଥିବା ବେଳେ ଏନେଇ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନାହିଁ। ତେବେ ଏହି ଦୁର୍ଘଟଣା ଘଟିବା ପରେ ବୈଶିଙ୍ଗା ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। दीपक ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।